ନମସ୍କାର, ମୁଁ ଡକ୍ଟର ବିଶ୍ୱବିଜନ ରାଉତ, ଡକ୍ଟର ମାଇକ୍ରୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆଣ୍ଠୁରେ କଟକଟ ସାଉଣ୍ଡ ବିଷୟରେ ଆଲୋଚନା କରିବି। ଏହି ସାଉଣ୍ଡ ଆପଣଙ୍କ ପାଇଁ କ୍ଷତିକାରକ କି ନୁହେଁ, ଏହି ସାଉଣ୍ଡର କାରଣ ଏବଂ ତାହାର ଟ୍ରିଟମେଣ୍ଟ ବିଷୟରେ ଆଜି ଆଲୋଚନା କରିବି। ଏହାର ପୂର୍ବ ଭିଡ଼ିଓରେ ସିଆଟିକାର ଏକ୍ସରସାଇଜ ବିଷୟରେ କହିଥିଲି। ଆପଣମାନେ ଯାଇକରି ଭିଡ଼ିଓଟିକୁ ନିଶ୍ଚୟ ଦେଖିଥିବେ। ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହାର ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ଯାଇକରି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡାହାଣ ପଟେ ଥିବା ବେଲ୍ ଆଇକନରେ ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ତାହା ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଅଧିକାଂଶ ବ୍ୟକ୍ତି ଆଙ୍ଗୁଳି ଫୁଟାଇକରି ସାଉଣ୍ଡ ବାହାର କରିଥାନ୍ତି, ବେକରୁ ସାଉଣ୍ଡ ବାହାର କରିଥାନ୍ତି। ସେମାନେ ଏଇ ଯେଉଁ ସାଉଣ୍ଡ ବାହାର କରିଥାନ୍ତି, ଏହି ସାଉଣ୍ଡରେ ସେମାନେ ବହୁତ ରିଲାକ୍ସ ଅନୁଭବ କରନ୍ତି। ଏହି ସାଉଣ୍ଡ ବିଷୟରେ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜଏଣ୍ଟର ଏନାଟମି ବିଷୟରେ ଜାଣିବା ଦରକାର। ନି ଜଏଣ୍ଟର ଉପର ବୋନକୁ ଆମମାନେ କହିଥାନ୍ତି ଫ୍ୟୁମର, ତଳ ବୋନକୁ କହିଥାନ୍ତି ଟିବିଆ। ଜଏଣ୍ଟକୁ କଭର କରିଛି ଏକ କ୍ୟାପସୁଲ। କ୍ୟାପସୁଲରେ ଏକ ଫ୍ଲୁଇଡ୍ ଅଛି, ଯାହାକୁ କୁହାଯାଏ ସାଇନୋଭିଆଲ ଫ୍ଲୁଇଡ୍। ଏହି ସାଇନୋଭିଆଲ ଫ୍ଲୁଇଡ୍ ଏକ ଲୁବ୍ରିକେସନ ପରି କାମ କରେ। ସାଇନୋଭିଆଲ ଫ୍ଲୁଇଡ୍ରେ ଅକ୍ସିଜେନ, ନାଇଟ୍ରୋଜେନ ଏବଂ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଅଛି। ଯେତେବେଳେ ଏହି ଗ୍ୟାସ୍ ବବଲ୍ସ ବର୍ଷ୍ଟ କରେ, ସେତେବେଳେ ଏକ କ୍ରାକିଂ ସାଉଣ୍ଡ ହୋଇଥାଏ। ଯେମିତିକି ଆମର ଫୁଟା ବେଲୁନକୁ ଆମେ ଫୁଟେଇଲେ ଏକ କ୍ରାକ୍ ସାଉଣ୍ଡ କରିଥାଏ, ଠିକ୍ ସେହିପରି ଏହି ଗ୍ୟାସ୍ ବବଲ ବର୍ଷ୍ଟ କଲେ ଏକ କ୍ରାକ୍ ସାଉଣ୍ଡ ହୋଇଥାଏ। କ୍ରାକିଂ ସାଉଣ୍ଡ ନି ଜଏଣ୍ଟର ହୁଏ ତା ନୁହେଁ, କ୍ରାକିଂ ସାଉଣ୍ଡ ଛୋଟ ଛୋଟ ଜଏଣ୍ଟର ମଧ୍ୟ ହୋଇଥାଏ। କ୍ରାକିଂ ସାଉଣ୍ଡ ଛଡ଼ା popping sound, snatching sound, grafting sound, grinding sound, ଏହିସବୁ ସାଉଣ୍ଡ ମଧ୍ୟ ହୋଇଥାଏ। ଏହିସବୁ ସାଉଣ୍ଡକୁ ମେଡିକାଲ ଟର୍ମରେ crepitus of knee or noise of knee କୁହାଯାଏ। ପାଟେଲା ଫ୍ୟୁମରାଲ ସିଣ୍ଡ୍ରୋମରେ ଗ୍ରାଫ୍ଟିଂ ଅର୍ ଗ୍ରାଇଣ୍ଡିଂ ସାଉଣ୍ଡ ହୋଇଥାଏ। ଯେତେବେଳେ କାର୍ଟିଲେଜ କ୍ଷୟ ହୋଇଯାଏ, ବୋନ୍କୁ ବୋନ୍ ଘଷି ହୋଇକରି ନିରେ କ୍ରଚିଂ ସାଉଣ୍ଡ ହୋଇଥାଏ। ପେସେଣ୍ଟ ବସିକରି ଉଠିଲେ କିମ୍ବା ସ୍କ୍ୱାଟିଂ ପୋଜିସନରେ ବସିଲେ, ଚଢ଼ିଲେ ଏବଂ ଓହ୍ଲାଇଲେ ଏକ କ୍ରଚିଂ ସାଉଣ୍ଡ ଅନୁଭବ କରିଥାଏ। ଏହାର କାରଣ କ'ଣ? ଏହାର ପ୍ରଥମ କାରଣ ହେଉଛି ମସଲ ଟାଇଟନେସ୍। ଏହା ଏଥଲେଟ୍, ରନର, ମାଉଣ୍ଟେନ୍ ଯେଉଁମାନେ ଚଢ଼ନ୍ତି ଏବଂ ଡାନ୍ସରମାନଙ୍କ କ୍ଷେତ୍ରରେ ମସଲ ଟାଇଟନେସ୍ ଯୋଗୁଁ ନିରେ କ୍ରିପିଟସ୍ ସାଉଣ୍ଡ ହୋଇଥାଏ। ଟ୍ରମାଟିକ୍ ଇଞ୍ଜୁରି। ମେନିସ୍କସ୍ ହେଉଛି ସି ସେପ୍ଡ କାର୍ଟିଲେଜ, ଯାହାକି ଟିବିଆ ଏବଂ ଫ୍ୟୁମର ବୋନ୍କୁ ଏକ ସକ୍ ଆବଜର୍ଭର ପରି କାମ କରେ। ଯେତେବେଳେ ଏହି ମେନିସ୍କସ୍ ଟିୟର ହୋଇଯାଏ, ସେତେବେଳେ ନିରେ କ୍ୟାଚିଂ ସାଉଣ୍ଡ ହୋଇଥାଏ। ଏହି କଣ୍ଡିସନରେ ପେନ୍, ସ୍ୱେଲିଂ, ଟେଣ୍ଡରନେସ୍ ପେସେଣ୍ଟକୁ ଦେଖାଯାଏ। ଯଦି ପେସେଣ୍ଟକୁ ଏହି ସବୁ ସାଇନ୍ସ ଦେଖାଯାଉଛି, ତାହେଲେ ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶ କରିବା ଉଚିତ। ଥାର୍ଡ ହେଉଛି ଟେଣ୍ଡିନାଇଟିସ୍। ଟେଣ୍ଡନର ଇନଫ୍ଲାମେସନ୍ସ ଯୋଗୁଁ କ୍ଲିକ୍ ସାଉଣ୍ଡ ହୋଇଥାଏ, ଯେମିତିକି ଇଲିଓଟିବିଆଲ ବ୍ୟାଣ୍ଡ। ଏହି ଟେଣ୍ଡନ ହିପ୍ରୁ ବାହାରି କରି ନିରେ ଆଟାଚ୍ ହୋଇଛି। ଯେତେବେଳେ ଏହି ଟେଣ୍ଡନରେ ଟେଣ୍ଡୋନାଇଟିସ୍ ହୋଇଯାଏ, ସେତେବେଳେ ନିରେ ଏକ ପପିଂ ସାଉଣ୍ଡ ହୋଇଥାଏ। ଡିଜେନେରେଟିଭ୍ ଅଷ୍ଟିଓଆର୍ଥ୍ରାଇଟିସ୍, ଏଥିରେ କାର୍ଟିଲେଜ କ୍ଷୟ ହୋଇଯାଏ, ବୋନ୍କୁ ବୋନ୍ ଘଷି ହୋଇକରି ନିରେ ଏକ କ୍ରିପିଟସ୍ ସାଉଣ୍ଡ ହୋଇଥାଏ। ପାଟେଲା ଫ୍ୟୁମରାଲ ଜଏଣ୍ଟରେ ପାଟେଲା ପାଟେଲା ଗ୍ରୁପରେ ହିଁ ସ୍ଲାଇଡ୍ କରେ। ଯେତେବେଳେ କଣ୍ଡ୍ରୋମାଲାସିଆ କଣ୍ଡିସନ ହୁଏ, ସେତେବେଳେ ପାଟେଲା ଗ୍ରୁପରୁ ବାହାରି କରି ଫ୍ୟୁମରର ଉପରେ ସ୍ଲାଇଡ୍ କରେ, ଯାହାଫଳରେ କି ଗ୍ରାଫ୍ଟିଂ ଅର୍ ଗ୍ରାଇଣ୍ଡିଂ ସାଉଣ୍ଡ ହୋଇଥାଏ। ଭିଟାମିନ୍ ଡି3 ଡେଫିସିଏନ୍ସିରେ ମଧ୍ୟ ନିରେ କ୍ରିପିଟସ୍ ସାଉଣ୍ଡ ହୁଏ। ଗାଉଟ୍ ମଧ୍ୟ ଅନ୍ୟ ଏକ କାରଣ ନିରେ କ୍ରିପିଟସ୍ ସାଉଣ୍ଡ ହେବାର। ଏସବୁ ସାଉଣ୍ଡ ହେଉଛି ଏକ ନର୍ମାଲ ଫେନୋମେନା। ଏଥିରେ ଯଦି ଆପଣଙ୍କୁ ପେଥୋଲୋଜିକାଲ କଣ୍ଡିସନ୍ସ ଫିଲ୍ ହେଉଛି, ଯେମିତିକି ପେନ୍, ସ୍ୱେଲିଂ, ଟେଣ୍ଡରନେସ୍, ହିଟ୍ ଜେନେରେଟ୍ ହେବା, ନିରେ ଇନଷ୍ଟାବିଲିଟି ଅନୁଭବ ହେଉଥିବ, ତାହେଲେ ଏହାକୁ ଆପଣ ଇଗ୍ନୋର କରନ୍ତୁ ନାହିଁ। ଏହା ହେଉଛି ଏକ ସିଗ୍ନାଲ। ଏଥିରେ ଆପଣଙ୍କୁ ଡକ୍ଟରଙ୍କର ପରାମର୍ଶ କରିବା ଉଚିତ। ଚାଲନ୍ତୁ, ଏବେ ଜାଣିବା ଏହାର ଟ୍ରିଟମେଣ୍ଟ। ଏହାର ଟ୍ରିଟମେଣ୍ଟ ଡିପେଣ୍ଡ କରିବ ଏହାର କାରଣ ଉପରେ। ଯଦି ଭିଟାମିନ୍ ଡି3 ଡେଫିସିଏନ୍ସିରେ ହେଉଛି, ତେଣୁ ଭିଟାମିନ୍ ଡି3 ସପ୍ଲିମେଣ୍ଟାରୀ ନେବାକୁ ପଡ଼ିବ। ଲିଗାମେଣ୍ଟ ଇଞ୍ଜୁରି ହେଲେ, ତାହେଲେ ଆପଣଙ୍କୁ ଏଥିରେ ରେଷ୍ଟ ନେବାକୁ ପଡ଼ିବ, ଆଇସ୍ ଆପ୍ଲାଏ କରିବାକୁ ପଡ଼ିବ, non steroid anti inflammatory drug ନେବାକୁ ପଡ଼ିବ ଏବଂ ତାହା ସହିତ ଫିଜିଓଥେରାପିରେ କିଛି ଏକ୍ସରସାଇଜ କରିବାକୁ ପଡ଼ିବ। ଫିଜିଓଥେରାପିଷ୍ଟ ଆପଣଙ୍କୁ ଯେଉଁ ଏକ୍ସରସାଇଜ କହିବେ, ଆପଣ ଏକ୍ସରସାଇଜ କଲେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଅର୍ଥୋଟିଷ୍ଟ ଆପଣଙ୍କୁ ସ୍ପ୍ଲିଣ୍ଟ ପ୍ରେସକ୍ରାଇବ୍ କରିବେ। ସ୍ପ୍ଲିଣ୍ଟ ପିନ୍ଧିଲେ ଆପଣଙ୍କର ନି ଜଏଣ୍ଟକୁ ଏକ ଷ୍ଟାବିଲିଟି ମେଣ୍ଟେନ୍ କରିବ ଏବଂ ତା ସହିତ ନିକୁ ଏଲାଇନ୍ କରି ରଖିବ। ଯଦି ଆପଣ ବାରମ୍ବାର ସାଉଣ୍ଡ ବାହାର କରୁଛନ୍ତି, ଏଥିରେ ଆପଣଙ୍କର କୌଣସି ପେଥୋଲୋଜିକାଲ କଣ୍ଡିସନ୍ସ ଦେଖାଯାଉ ନାହିଁ, ପେନ୍, ସ୍ୱେଲିଂ, ଟେଣ୍ଡରନେସ୍, ହିଟ୍ ଜେନେରେଟ୍ ହେଉନାହିଁ, ତାହେଲେ ଏହା ହେଉଛି ଆପଣଙ୍କ ପାଇଁ ସେଫ୍। କିନ୍ତୁ ଆପଣ ବାରମ୍ବାର ଜଏଣ୍ଟକୁ ଓଭର ଷ୍ଟ୍ରେଚ୍ କରି ଲିଗାମେଣ୍ଟରୁ ଯଦି ଆପଣ କ୍ରାକିଂ ସାଉଣ୍ଡ ବାହାର କରୁଛନ୍ତି, ତାହା ହେଉଛି ଏକଦମ ଭୁଲ। କାରଣ ଲିଗାମେଣ୍ଟର କାମ ହେଉଛି ବୋନ୍କୁ ବୋନ୍ କନେକ୍ଟ କରିବ ଏବଂ ଜଏଣ୍ଟକୁ ଷ୍ଟାବିଲିଟି ପ୍ରୋଭାଇଡ୍ କରିବ। ଓଭର ଷ୍ଟ୍ରେଚ୍ କରିବା ଯୋଗୁଁ ଲିଗାମେଣ୍ଟ ଲୁଜ୍ ହୋଇଯାଏ, ଯାହାଫଳରେ କି ବୋନ୍କୁ ବୋନ୍ ଘଷି ହୋଇକରି କ୍ରାକିଂ ସାଉଣ୍ଡ ହୋଇଥାଏ। ବହୁତ ଲୋକ ଏହି ସାଉଣ୍ଡ ବାହାର କରି ନିଜକୁ ରିଲାକ୍ସ ଅନୁଭବ କରନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ସାଇନୋଭିଆଲ ଫ୍ଲୁଇଡ୍ ହେଉଛି ଏକ ଲୁବ୍ରିକେସନ ପରି କାମ କରେ। ଗ୍ୟାସ୍ ଏକ ପ୍ରେସର କ୍ରିଏଟ୍ କରେ। ଯେତେବେଳେ ଆମେ ଜଏଣ୍ଟକୁ ଷ୍ଟ୍ରେଚ୍ କରନ୍ତି, ସେତେବେଳେ କ୍ୟାପସୁଲର ଏକ ଇନଷ୍ଟାଣ୍ଟ ଗ୍ୟାସ୍ ବବଲ ରିଲିଜ୍ ହୁଏ, ଯାହାକି ସେମାନେ ବହୁତ ରିଲାକ୍ସ ଅନୁଭବ କରନ୍ତି। ଆଜିର ଭିଡ଼ିଓରେ ଆଲୋଚନା କଲି ନିରେ କ୍ରିପିଟସ୍ ସାଉଣ୍ଡ ବିଷୟରେ, ଏହାର ଟାଇପ୍ସ, ଏହାର କାରଣ ଏବଂ ଟ୍ରିଟମେଣ୍ଟ। ଏହି ସାଉଣ୍ଡ ଆପଣଙ୍କ ପାଇଁ କ୍ଷତିକାରକ କି ନୁହେଁ, ତାହା ମଧ୍ୟ କହିଲି। କିନ୍ତୁ ମୋର ଓପିନିଅନ୍ ହେଉଛି, ଯଦି ଆପଣ ଦିନରେ ଥରେ ଦୁଇଥର ସାଉଣ୍ଡ ବାହାର କରୁଛନ୍ତି, ଆଙ୍ଗୁଳି ଫୁଟେଇ କରି କିମ୍ବା ବେକରୁ ସାଉଣ୍ଡ ବାହାର କରୁଛନ୍ତି, ତାହେଲେ ହେଉଛି ଓକେ, କିନ୍ତୁ ବାରମ୍ବାର କରନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସାଉଣ୍ଡ ବାହାର କରୁଛନ୍ତି, ସେମାନଙ୍କୁ ତ ବହୁତ ମାତ୍ରାରେ ସେୟାର କରନ୍ତୁ। ଏମିତି ଭିଡ଼ିଓ ପୁଣି ମୁଁ ନେଇକରି ଆସିବି। ଆଜି ପାଇଁ ନମସ୍କାର।